ଯେ ତିନିଟା ମୁଣ୍ଡ ଯିବ। ତାର ପ୍ରଥମ ଗୋଟିଏ ମୁଣ୍ଡ ପ୍ରମାଣ ଦେଇ ସାରିଲେଣି, ଗୋଟିଏ ମୁଣ୍ଡ ଗଲାଣି, ଆଉ ଦୁଇଟା ମୁଣ୍ଡ ଯିବ। ଅପେକ୍ଷା କରନ୍ତୁ, କେଉଁ କେଉଁ ମୁଣ୍ଡ ଯାଉଛି, ଏଇଟା ମେନ୍ ଟପିକ୍। ଦ୍ୱିତୀୟତଃ, ଧନ ଜନ ଜୀବନ ଉପରେ ହାନି, ରାଜନୀତିଜ୍ଞ ଉପରେ କଳହ, ବିଦ୍ରୋହ ଏବଂ ଆସ୍ଥାନ ଥରହର, ଏସବୁ ଜିନିଷ 2023 ମସିହା ପାଇଁ ଅଛି। ଯୁଦ୍ଧର ଆଶଙ୍କା ଏବଂ ଏଇଭଳି ଅନେକ କିଛି ଦୁର୍ବିପାକରୁ ରକ୍ଷା ପାଇବା ପାଇଁ ସନ୍ଥ ସମାଜମାନଙ୍କର ଆଶ୍ରୟ ନେବାଟା ହେଉଛି ନିତ୍ୟାନ୍ତ କାମ, ଏକାନ୍ତ କାମ। ପିତାଞ୍ଚ ପରମେଶ୍ୱର, ମାତାଞ୍ଚ ସରଳା ଦେବୀ, ସାକ୍ଷାତ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଜୀବ ସେବା ଶିବ ସେବା, ମାନବ ସେବା ମାଧବ ସେବା। ନର ଦେହ ନୁହେଁ ଭୋଗ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ। ଯଦି ମନୁଷ୍ୟ ଜନ୍ମ 84 କୋଟି ଜନ୍ମ ଜନି ଭ୍ରମଣ ପରେ ଥରେ ମାତ୍ର ପଡ଼େ, 84 କୋଟି ଜନି ଭ୍ରମଣ କରିବା ପରେ ଏ ମଣିଷ ଯଦି ଜନସମାଜ ପାଇଁ ନିଜର ବାପ ମା, ନିଜର ସ୍ତ୍ରୀ, ପିଲା ଛୁଆ, ନିଜର ଭାଇ ଭଉଣୀ, ସାଙ୍ଗ ସଙ୍ଗତ ସମସ୍ତଙ୍କର ପ୍ରିୟ ପାତ୍ର ନ ହେଇପାରିଲା, ତାହେଲେ ମନୁଷ୍ୟ ଜନ୍ମ ନେବା ଧିକ୍ ଶତଧିକ। ହେ ଦିବ୍ୟ ଆତ୍ମନ, ଆପଣମାନଙ୍କୁ ତଥା ପଞ୍ଚସଖା ମହାପୁରୁଷ ପ୍ରେମୀ ଭକ୍ତମାନଙ୍କୁ ତଥା ମା ବାରଭୁଜା ଦେବୀଙ୍କର ଆଶ୍ରିତ ଭକ୍ତମାନଙ୍କୁ, ପୁରୀରେ ଥିବା 752 ମଠ ଏବଂ ଖଣ୍ଡଗିରିରେ ଥିବା 752 ଗୁମ୍ଫାର ଅଧିକାରୀ ମହନ୍ତ ଏବଂ ସେବକମାନଙ୍କୁ ଆଧାର କରି, ତାଙ୍କ ଜ୍ଞାନ ଗୁଣୀ ଗୁଣ କୌଶଳକୁ ଆଧାର କରି ବର୍ତ୍ତମାନ ସମୟରେ ଆମେମାନେ ଏକତ୍ରିତ ହୋଇ ଡାକିବା, ସର୍ବେ ହୋଇ ଏକମୁଖ ଡାକିବା ନାରାୟଣ ରଖ, ହେ ଈଶ୍ୱର ବିଶ୍ୱକୁ ରକ୍ଷା କର। ସେମାନଙ୍କୁ ମୋର ବିଶେଷ ବିଶେଷ ଚେତାବନୀ। ହେ ଦିବ୍ୟ ଆତ୍ମନ, ଆପଣମାନେ ହେଉଛନ୍ତି ଭବିଷ୍ୟତ, ଆପଣମାନେ ହେଉଛନ୍ତି ଜଗତ, ଆପଣମାନେ ହେଉଛନ୍ତି ଭଗତ, ଆପଣମାନେ ହେଉଛନ୍ତି ବିଶ୍ୱର ସ୍ରଷ୍ଟା ଏବଂ ବିଶ୍ୱର ରକ୍ଷକ। ଯଦି ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ କିଛି ଦିନ ପୂର୍ବେ ମିଲିଟାରୀ ଚାକିରି ନାମକ ଏକ ଯେ କି ଆମର ଦେଶ ରକ୍ଷକ ଚାକିରି, ସେ ଦେଶ ରକ୍ଷକ ଚାକିରି ଯାଚିକିରି ଦିଆଯାଉଥିଲା, କେହି ଗ୍ରହଣ କରି ନେଉନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆବେଦନ ପାଇଁ ଲାଞ୍ଚ ଦିଆଯାଉଛି ଏବଂ ଚାକିରି କରିବା ପାଇଁ ମଧ୍ୟ ଲାଞ୍ଚ ଦିଆଯାଉଛି। ସେ ଚାକିରି ମିଳିବା କଷ୍ଟକର ହେଉଛି। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, ହେ ଯୁବପିଢ଼ି ସମାଜ, ଆପଣମାନେ ସଜାଗ ସୁଦୃଢ଼ ହେଇ ରୁହନ୍ତୁ। ଆପଣମାନେ ଘରେ ଶୋଇଥିବେ, ଆପଣମାନଙ୍କୁ ଭିଡ଼ିକିରି ନିଆଯିବ, ଆସ ନିଯୁକ୍ତି ହେବ। ମାନେ ଯୁଦ୍ଧର ଶେଷ ସୀମା ଏବଂ ଯୁଦ୍ଧର ସମୟ ପାଖେଇ ଆସିଲାଣି। ବର୍ତ୍ତମାନ ଖୁବ୍ କମ୍ ଦିନ ପରିବର୍ତ୍ତେ ଯୁଦ୍ଧ ହେବ। ଏ ଯୁଦ୍ଧରେ ଭୟାନକ ଗଣ୍ଡଗୋଳ, ଭୟାନକ କାଣ୍ଡ, ଭୟାନକ ବିତ୍ପାତ, ଭୟାନକ ମୃତ୍ୟୁବରଣ ସବୁ ହେବ। ତତ୍ସହିତ ଆମ ଦେଶକୁ, ଆମ ଭାରତକୁ ରକ୍ଷା କରିବା ପାଇଁ ଆଗରୁ ଯେଉଁଭଳି ଯାଚିକିନି ଚାକିରି ଦିଆଯାଉଥିଲା, ସେଇଭଳି ଟାଣିକିନି, ଭିଡ଼ିକିନି, ଓଟାରିକିନି ଜବରଦସ୍ତ ଆପଣମାନଙ୍କ ଘରେ, କାହା ଘରେ ପୁରୁଷ ପୁଅ ଅଛି ରେକର୍ଡ଼ଭୁକ୍ତ ତ ସରକାର ଖାତାରେ ନା, ଆପଣମାନଙ୍କ ଦ୍ୱାର ଦେଶରେ ଆସି ଠକ୍ ଠକ୍ କରିକିନି ସରକାର ଚାକିରି ଦେବା ପାଇଁ, ଚାକିରି ନୁହେଁ ତ ଆପଣଙ୍କ ଦେଶକୁ ରକ୍ଷା କରିବା ପାଇଁ ରକ୍ଷକ ଭାବରେ ଆପଣ ଯାଇ ପହଞ୍ଚିବେ। ଆପଣମାନେ ତା ସହ ଖେଳନ୍ତୁ ନାହିଁ କି ଆପଣମାନେ କ୍ୟାରମ ଖେଳନ୍ତୁ ନାହିଁ କି ଆପଣମାନେ ଥଟ୍ଟା ମଜାକ ହୁଅନ୍ତୁ ନାହିଁ, ମୁଁ ମନା କରୁନାହିଁ। ଏ ଜୀବ ସ୍ୱଭାବେ ଚଞ୍ଚଳ, କେବେ ହେଁ ନ ରୁହେ ନିଶ୍ଚଳ। ଏ ଜୀବ ଚଞ୍ଚଳ ଜୀବ, ଚଞ୍ଚଳ ରହିବ। କିନ୍ତୁ ଏ ଚଞ୍ଚଳ ଜୀବ ସମୟରେ ଆପଣମାନେ ଏଭଳି କର୍ମ କରିବା କଥା, ଏଭଳି କର୍ତ୍ତବ୍ୟ କରିବା କଥା, ଯାହାକି ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ସୁପୁତ୍ର ହୁଏ ଯେବେ କୁଳ ଧର୍ମ ରଖି। ଆପଣମାନେ ଜଣେ ଜଣେ ସୁପୁତ୍ର। ତେଣୁକରି ଆପଣମାନେ ଯଦି ସୁପୁତ୍ର, ଆପଣମାନେ ଏଭଳି ଆଚରଣ, ଏଭଳି ଉଚ୍ଚାରଣ, ଏଭଳି ବ୍ୟଭିଚାର କର୍ମ, ଏଭଳି ଅପକର୍ମ, ଏଭଳି କୁକର୍ମ କରିବାଟା କ'ଣ ଯୁକ୍ତିଯୁକ୍ତ କି? ଯଦି ଏ ଅଧମ କଥା ଆପଣମାନଙ୍କୁ ସ୍ୱାଦର ସହିତ ଗ୍ରହଣଯୋଗ୍ୟ ହେଉଥାଏ, ଆକୁ ପାଳନ କଲେ ହୁଏତ ଆପଣଙ୍କ ଜୀବନ ଜାତକର ପରିମାର୍ଜିତ ହେବା ସହିତ ଆପଣମାନଙ୍କ ପରିବାରର ମଧ୍ୟ କଲ୍ୟାଣ ହେବ। ଏହା ଧାର୍ଯ୍ୟ ସତ୍ୟ। କିଭଳି ଭାବରେ କରିବେ ଆଉ କଲେ କ'ଣ ପାଇବେ? କର ଯୁକ୍ତ ପା କୃପା, ଈଶ୍ୱରଙ୍କର କୃପା ହେବ ଆପଣଙ୍କ ଉପରେ। କିଭଳି ହେବ? ଆପଣ କ'ଣ କଲେ ହେବ? ଆପଣମାନେ ଯଦି ଯୁବପିଢ଼ି ସମାଜ, ବ୍ୟକ୍ତି, ବାଳକ ଏବଂ ନାଗରିକମାନେ ଯଦି ବର୍ତ୍ତମାନ ଆପଣମାନେ ଶୋଇକିନି ଦିନ 7ଟାରେ ଉଠିବେ, ଉଠିକିନି ନିଜର ନିତ୍ୟକର୍ମ କର ବା ନ କର, କୌଣସି କାର୍ଯ୍ୟରେ ଆପଣ ନିର୍ଲିପ୍ତ ରହିଲେ, ରାଜନୀତି କର୍ମରେ ହେଉ, ଦୋକାନ ବାଡ଼ିରେ ହେଉ, ଚାକିରିରେ ହେଉ, ଯେକୌଣସି ବାବଦରେ ନିର୍ଲିପ୍ତ ରହିଲେ, କିନ୍ତୁ ଆପଣ ଭଗବାନ କି କିଛି ଜାଣିଲେ କି? କିନ୍ତୁ ଆପଣ ସେ କ୍ଷେତ୍ରକୁ ଯାଇକିନି ଯେକୌଣସି କର୍ମରେ ନିଯୁକ୍ତ ହେବା, ତାର ମୁଣ୍ଡିଆଟିଏ ମାରିଦେଲେ, ନମସ୍କାର କଲେ, ଗାଧାନ୍ତୁ ନ ଗାଧାନ୍ତୁ, ଲାଭ କ'ଣ? ଆପଣଙ୍କ ମନ ତ ସେଠି ଡାକିଲା ମୁଣ୍ଡିଆଟିଏ ମାରିବା ପାଇଁ। ଆପଣ କାହିଁକି ପ୍ରଭାତରୁ ନ ଉଠିବେ? 4ଟା ମୁହୂର୍ତ୍ତ ଅଛି। ପ୍ରଥମେ ବ୍ରାହ୍ମ୍ୟ ମୁହୂର୍ତ୍ତ, ଦ୍ୱିତୀୟରେ ପ୍ରାତଃ, ତୃତୀୟରେ ପ୍ରଭାତ, ଚତୁର୍ଥରେ ସକାଳ। ଆପଣ କେଉଁ ମୁହୂର୍ତ୍ତରେ କେଉଁ ସମୟରେ ଉଠୁଛନ୍ତି ଏବଂ କେଉଁ ମୁହୂର୍ତ୍ତରେ କେଉଁ ସମୟରେ ଉଠିକିନି କ'ଣ କଲେ ଆପଣ କ'ଣ ପାଇବେ, ଆପଣ ଥରେ ମାତ୍ର ଦେଖନ୍ତୁ। 108 ଦିନ ଆପଣ ଗୋଟେ ଯୋଗ କଲା ଭଳିଆ, ଆପଣ ଗୋଟେ ନିୟମ କଲା ଭଳିଆ, ଆପଣ ଗୋଟେ ପାଳନ କରି ଥରେ ଦେଖନ୍ତୁ। ଆପଣମାନଙ୍କୁ ଏଇ ଅଧମ ଏଇ ଚେତାବନୀ ଦେଉଛି, ଏଇ ନିୟମ ନୀତି ନିଷ୍ଠା ଆପଣମାନଙ୍କ ସାମ୍ନାରେ ଦର୍ଶାଉଛି। ଆପଣମାନେ କରିକିନି କ'ଣ ପାଉଛନ୍ତି, ଆପଣମାନେ ନିଜେ କମେଣ୍ଟ ବକ୍ସରେ ସମସ୍ତ ଖବର ମଧ୍ୟ ଏଇ ଚ୍ୟାନେଲକୁ ଜଣାଇ ପାରିବେ ଯେ ପ୍ରକୃତରେ ଛୁଆ ବାବାଙ୍କର କହିବା ମୁତାବକ ଆମେ କାର୍ଯ୍ୟ କରିବାରୁ ଆମେମାନେ ଉପକୃତ ହେଇଛୁ ନା ଆମେମାନେ ଉପକୃତ ହେଇନାହୁଁ। ଆପଣମାନେ ଚିନ୍ତା କରିବେ ଯେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିନି ନିଜର ନିତ୍ୟକର୍ମ ସାରି, ତାପରେ ଆପଣମାନଙ୍କର ଦେବକର୍ମ ସାରି, ପିତାମାତାଙ୍କର ପ୍ରଣାମ କରି, ତାପରେ ଆପଣମାନଙ୍କର ନିଜର ନିତ୍ୟକର୍ମ ବା ନିଜର କୌଳିକ କର୍ମରେ ଆଗେଇ ଯିବେ। ତତ୍ପରେ ଆପଣ ଦେଖିବେ ସେ ଦିନ ଯାକର ଆପଣଙ୍କର ସମୟ ସୀମା କର୍ମ ଆପଣଙ୍କୁ କିଭଳି ଭାବରେ ସାମ୍ନା କରୁଛି, କିଭଳି ସାଥ ଦେଉଛି। ଆପଣ ଏଇଭଳି ଭାବରେ ଯଦି 108 ଦିନ ବା 3 ମାସ 18 ଦିନ କଣ୍ଟିନ୍ୟୁ କରନ୍ତି, ତାପରେ ଆପଣମାନଙ୍କୁ ଅନୁଭବ କରିପାରିବେ ଯେ ପ୍ରକୃତରେ ଛୁଆବାଜି କହିଥିବା ସତ୍ୟ ନା ମିଥ୍ୟା। ଦିନେ ଓଳିଏ, 2 ଦିନ, 5 ଦିନ, 10 ଦିନ ନୁହେଁ, 108 ଦିନ ଗଣି ଗଣି ଆପଣ ଏକ ଆକାମା ବଇ ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ଏଇ ମାସମାନଙ୍କ ଭିତରେ ଗୋଟିଏ ମାସରେ ଆରମ୍ଭ କଲେ ଆପଣମାନଙ୍କ ପାଇଁ ସୁଫଳ ଏବଂ ଧାର୍ଯ୍ୟ ସଫଳ ସିଦ୍ଧିର ପ୍ରାପ୍ତ ହେବ। ଦେଖନ୍ତୁ, ଏ ଯେଉଁ ଜିନିଷ ଗୁଡ଼ିକ କହିଲି, ଆପଣମାନେ ଯୁବପିଢ଼ିର ସମାଜର ବ୍ୟକ୍ତି ନାଗରିକ ହେଲେ ମଧ୍ୟ ଆପଣମାନଙ୍କ ହାତରେ ସମାଜ ଅଛି। ଆପଣମାନଙ୍କ ହାତରେ ଆପଣମାନଙ୍କ ବାପ ମା, ପରିବାର, ଭାଇ ଭଉଣୀ, ଆପଣମାନଙ୍କ ହାତରେ ଗାଁ ଗଣ୍ଡା, ସମାଜ ଏବଂ ବିଶ୍ୱ ଆପଣମାନଙ୍କୁ ଅପେକ୍ଷା କରିଛି। ଆପଣମାନେ ଯଦି ଅବାଟକୁ ଯିବେ, ଆପଣମାନେ ଯଦି ଅଧୈର୍ଯ୍ୟ ହେବେ, ଆପଣମାନେ ଯଦି ଅଶ୍ଳୀଳ ଆଚରଣ କରିବେ, ତେଣୁକରି ସମାଜ ଏବଂ ଆପଣଙ୍କର ବାପା ମା, ଆପଣଙ୍କର ପରିବାର ମଧ୍ୟ ଘୃଣ୍ୟ ହେଇଯିବ ଏବଂ କ୍ଷୁଣ୍ଣ ହେଇଯିବ ଏବଂ ନିମ୍ନ ମଧ୍ୟ ହେଇଯିବ। ଆପଣମାନେ ଆପଣମାନଙ୍କର ତଥା ଆପଣମାନଙ୍କ ବାପା ମାଆଙ୍କର, ଆପଣମାନଙ୍କ ପରିବାରର ତଥା ଆପଣମାନଙ୍କ ବିଶ୍ୱର କଲ୍ୟାଣ ଏବଂ ସଫଳ ପାଇଁ ଆପଣମାନେ ଥରେ ପ୍ରତିଜ୍ଞା କରି ଏହି କାର୍ଯ୍ୟ କରନ୍ତୁ। ଦେଖନ୍ତୁ ଆର ସୁଫଳ କ'ଣ ପାଉଛନ୍ତି। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।